ନମସ୍କାର, ମୁଁ ଚିନୁ ପଣ୍ଡା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ଝିଅ ବ୍ଲଗ୍ସରେ। ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବି କେଉଁଥିରୁ ନା ଖାଇବାରେ। କିଛି ଜିନିଷ ଛାତ ଉପରେ ହେଇଛି, ଯେଉଁଟାକି ନେଇକି ରୋଷେଇ ହେବ ରୁମ୍ରେ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ପଳେଇ ଆସିଛି ସେଇଟା ନେବା ପାଇଁ। ବ୍ରସ୍ କରା ସରିଲାଣି, କିନ୍ତୁ ରୋଷେଇ ହେଲେ ଖାଇକି ଅଫିସ୍ ଯିବା, ତ ସେଥିପାଇଁ ଆସିଛି ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣଟା ମୁଁ ରୋଷେଇ କରୁଛି ଆଉ ଆଜି ସେୟାର କରିବି ଆପଣମାନଙ୍କ ସହିତ। ମୋର ସେଇ ଜିନିଷଟା ବହୁତ ଫେଭରାଇଟ୍। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଚାଲ ଯିବା, କ'ଣ ହେଇଛି ସେଇ ଜିନିଷଟା। ସେଇଟା ହେଉଛି ବୋଇତାଳୁ ଡଙ୍କ। ସେଇଟା ହେଇଛି ଏଇଠି ଏଇଠି। ମୁଁ ଡାଇରେକ୍ଟ ତାକୁ ଉପାଡ଼ି ଦେବି, ନେଇକି ଯିବି ଏଇଠୁ, ନେଇକି ରୁମ୍ରେ ତାକୁ କାଟିବି। ଏ ହେ, କିଛି ତ ଆଣିଲିନି କାଟିବା ପାଇଁ, କେମିତି ନେଇକି ଯିବି ଏଇଟାକୁ? ଓ ମାଲୋ, ବାସ୍ ଛିଡ଼ିଗଲା ଏବେ। ଆହା, ଏଇଟା କଣ୍ଟା ହେଇଛି ଲୋ। ଏଇ ଦେଖନ୍ତୁ, ଏତେ ବଡ଼ଟା ପୁରା କୁନିଆ ହେବ। ବୋଇତାଳୁ ପଡ଼ିବ, ଆଳୁ ପଡ଼ିବ, ୟା ନାଡ଼ି ପଡ଼ିବ, ପତ୍ର ପଡ଼ିବ, ଫୁଲ ବି ହେଇଛି। ବେଶ ପଡ଼ିକି ପୁରା ଜବରଦସ୍ତ ଘାଣ୍ଟଟା ହେବ। ପଡ଼ିଲା ସେ। ଛାତ ଉପରେ ଲଙ୍କା ଗଛ ବି ହେଇଛି। ଲଙ୍କା ଛୋଟ ଛୋଟ ହେଇଛି, କିନ୍ତୁ ତାକୁ ଏବେ ନିଆଯିବନି ତୋଳିକି, କାହିଁକିନା ଖିଆ ହେଇପାରିବନି। ଆଉ ଏଇଟା ବି, ଏଇଟା ହେଲା କଲରା ଗଛ। କଲରା ହେଇନି ଏଥିରେ। ଏଠି ଗୋଟେ ଭୃଷଙ୍ଗ ଗଛ ଲାଗିଛି, ସେଠି ଗୋଟେ କ'ଣ ଫୁଲ ଗଛ, ଏପଟେ ଆଲୋଭେରା ଗଛ, ସବୁ ଲାଗିଛି ଛାତ ଉପରେ। ଏପଟେ ଅପରାଜିତା ଫୁଲ ଗଛ ଅଛି, ସକାଳୁ ସକାଳୁ ଫୁଟେ। ଏଇଟା ଗୋଟେ ମନ୍ଦାର ଫୁଲ ଗଛଟା, ଏଥିରେ ବି ଫୁଲ ଫୁଟେ। ଏବେ ଏଇଟାକୁ ଧରିକି ଚାଲିଲି ରୁମ୍କୁ, ଯାଇକି ୟା ପାଇଁ ବନ୍ଦୋବସ୍ତ କରିବା, ରୋଷେଇ କରିବା, ଖାଇବା, ବଢ଼ିଆ ଲାଗିବ, ମଜା ଆସିଯିବ। ଏବେ ମୁଁ ତରକାରୀଟି ପ୍ରସ୍ତୁତ କରିବା ପାଇଁ ନେଇଛି କିଛି ସୋରିଷ ଆଉ କିଛି ଗୋଟା ଶୁଖିଲା ଲଙ୍କା, ଯେଉଁଟାକି ତିନିଟାରୁ ଚାରିଟା ନେଇଛି। ତାପରେ ମୁଁ କିଛି ରସୁଣ ଆଡ଼୍ କରିଛି, 5ରୁ 6 ପାଖୁଡ଼ା ହେବ। ତ ତାପରେ ପିଆଜ ଫାଳେ, ଫାଳେରୁ ଅଧିକ ନେଇଛି। ତ ମୋତେ ଟିକେ ଭଲ ଲାଗେ ଅଧିକ ପିଆଜ, ତ ସେଥିପାଇଁ ମୁଁ ଟିକେ ଅଧିକ ପିଆଜ ନେଇଛି। ତ ଆପଣଙ୍କ ହିସାବରେ ଆପଣ ନେବେ, ପରିବା ଯେତିକି ଥିବ ସେଇ ହିସାବରେ କରିବେ। କାହିଁକିନା ମୁଁ ଅଳ୍ପ କରିଛି, ସେଥିପାଇଁ ମୋର ଫାଳେ ପିଆଜରେ ହେଇଗଲା। ତ ଏବେ ମସଲାଟି ପ୍ରସ୍ତୁତ କରିବା, ଏତିକି ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଥିରେ କି କଟା ଟମାଟୋ ବି ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ, ତ ଭଲ ଆସିବ କଲର୍ଟି। ତାପରେ ମୁଁ ସବୁ ପରିବା କାଟିକି ରଖିଛି, ଯେଉଁଟାକି ଶାଗ ଗଲା, ତାପରେ ନାଡ଼ି ତାର ଅଲଗା ରଖିଛି, ଟମାଟୋ କାଟିକି ରଖିଛି, ବୋଇତାଳୁ ରଖିଛି, ଆଉ ହେଉଛି ଆଳୁ। ଆଳୁକୁ ମୋ ହିସାବରେ 3ରୁ 4ଟା ଆଳୁ ମୁଁ କାଟିଥିଲି, ମୋତେ ଭଲ ଲାଗେ ତ ସେଥିପାଇଁ। ଆଉ ଏବେ କରେଇ ବସେଇଲି। କରେଇ ବସେଇକି ହେଇଗଲା ମୋର ଗରମ, ତ ତେଲ କିଛି ଆଡ଼୍ କଲି। ଆପଣ ଟିକେ ଅଳ୍ପ ମାତ୍ରାରେ ତେଲ ଆଡ଼୍ କରିବେ, କାହିଁକିନା ସୋରିଷ ବାଟଣରେ ଅଧିକ ତେଲ ନଦେଲେ ବି ଚଳିବ, ଯେହେତୁ ସେଥିରେ ସୋରିଷ ପଡ଼ିବ। ତ ତେଲ ଗରମ ହେଲା ପରେ କିଛି ପଞ୍ଚଫୁଟଣ ଆଡ଼୍ କରିବେ। ପଞ୍ଚଫୁଟଣ ଫୁଟିଗଲା ପରେ ଭଲସେ ତାକୁ ସେ ପରିବାକୁ ପକାଇଦେବେ। ଟମାଟୋ ଏବେ ପକାଇବେନି, ଆଳୁ, ବୋଇତାଳୁ ଆଉ ତା'ର ନାଡ଼ିକୁ ପକାଇବେ। ସେ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବେ, 10ରୁ 15 ମିନିଟ୍ ଟାଇମ୍ ଲାଗିବ। ତ ପକାଇଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ପକାଇବେ। ହଳଦୀ ପକାଇଲା ପରେ ତାକୁ ଭଲସେ ଏପଟ ସେପଟ ନଉଟେଇ ଦେବେ, ଯେଉଁଥିରେ କି ଆପଣଙ୍କର ହଳଦୀ ଆଉ ଲୁଣ ସବୁ ପରିବାରେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ଆଉ କିଛି ଅସୁବିଧା ରହିବ ନାହିଁ ସେଥିରେ। ତ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ ସିଝିବା ପାଇଁ। 10ରୁ 15 ମିନିଟ୍ ଟାଇମ୍ ଲାଗିବ ତାକୁ ସିଝିବା ପାଇଁ। ତ କିଛି ସମୟ ଭଲ ଭାବେ ଥାଳିଟେ ଘୋଡ଼େଇ ଦେବା, ଯେମିତିକି ସେ ସିଝିଯିବ। ଏଠି ଗୋଟେ ରାକ୍ଷସ ଗିଳି ଯାଉଛି ଅଲଗା ଯାହା ତରକାରୀ ହେଇଥିଲା, ଦହି ତରକାରୀ ହେଇଥିଲା, ତ ସେ ସେଇଟାକୁ ଗିଳି ଯାଉଛି। ତାପରେ କିଛି ସମୟ ପରେ ମୁଁ କାଢ଼ିକି ଦେଖୁଛି, ତ ସେଇଟା ହେଇନାହିଁ। ତ ଆଉ ଥରେ ତାକୁ ଢାଙ୍କିବା ପାଇଁ ପଡ଼ିବ। ଢାଙ୍କିଲେ ସିଏ ଆଉ କିଛି ସମୟ, ଅଳ୍ପ ସମୟ ପରେ ସିଝିଯିବ। ଆଳୁ ସିଝି ଆସିଲାଣି, ତ ଆଉ କିଛି ଅଳ୍ପ ସମୟ ଲାଗିବ। ଏବେ ଆଳୁଟି ମୋର ହେଇଯାଇଛି। ଆଳୁ, ପରିବା ଯାହା ଥିଲା ସବୁ ସିଝି ଯାଇଛି। ସିଝିଗଲା ପରେ ତାକୁ ମୁଁ ଏବେ ସେଥିରେ ଯେଉଁ ଶାଗ କାଟିକି ରଖିଥିଲି, ତା'ର ପତ୍ର ଗୁଡ଼ା, ସେଗୁଡ଼ା ସେଥିରେ ଆଡ଼୍ କରିବି। ଆଉ ତାକୁ ଟିକେ ଭଲକି ମିକ୍ସ କରାହେବ ସେଥିରେ, ଯେଉଁଟାକି ଭଲସେ ଟିକେ ସିଝିଯିବ, କାହିଁକିନା ଟିକେ ଅଂଶାଳିଆ ରହୁଛି ସେଥିରେ। ତ ସେଇଟା ଭଲସେ ମିଶିଗଲେ ଭଲ ଲାଗିବ। ତାପରେ ଏଟାକୁ ଘାଣ୍ଟି ସାରିବା ପରେ ଆପଣ ଟିକେ ସିଝିଗଲା ପରେ ଯେଉଁ ବଟା ହେଇଥିବା ସୋରିଷ, ସୋରିଷ ରସୁଣର ପେଷ୍ଟ ତା ଦେହରେ ଦେବି। ମୁଁ ମୋର ପରିବା ହିସାବରେ ଦେଲି, ତ ମୋତେ ବି ଯେତିକି ବାଟଣ ବାଟିଥିଲି ସେଇଟା ଅଧିକ ହେଲା, ତ ଅଳ୍ପ କିଛି ରଖିଲି। ଯାହା ଯେତିକି ଦରକାର ସେତିକି ମୁଁ ଆଡ଼୍ କରିଛି। ସେତିକି ଆଡ଼୍ କଲା ପରେ ସେଟାକୁ ଭଲ ଭାବେ ଗୋଳେଇକି ଗୋଳେଇକି ସେଥିରେ କିଛି ପାଣି ମୁଁ ଆଡ଼୍ କଲି, ଯେଉଁଟାକି ସୋରିଷଟା ସିଝିବା ପାଇଁ, ଭଲସେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ କିଛି ପାଣି ଆଡ଼୍ କଲି ସେଥିରେ। ସେଇ 10ରୁ 15 ମିନିଟ୍ ସେଇଟା ବସେଇଦେବେ। ତାପରେ ଟମାଟୋ ଯାହା ଥିବ ଆପଣ କାଟିକି ରଖିଥିବେ, ସେଇଟା କିଛି ଆଡ଼୍ କରିବେ। ତାପରେ ପୁଣି ଟିକେ ପାଣି ଆଡ଼୍ କରିବେ ସେଥିରେ, ଅଧିକ ମାତ୍ରାରେ ଟିକେ ପାଣି ଆଡ଼୍ କରିବେ। ଆଉ ମୁଁ ପୂର୍ବରୁ ଯେହେତୁ ବଡ଼ି ଭାଜିକି ରଖିଥିଲି, ତ ମୋ ପାଖରେ ଥିଲା, ତ ସେଥିପାଇଁ ମୁଁ ବଡ଼ି ଆଡ଼୍ କରିଛି। ଯଦି ଆପଣଙ୍କର ଇଚ୍ଛା ହେବ ତ ବଡ଼ି ଆଡ଼୍ କରିବେ, ନହେଲେ କିଛି ଆବଶ୍ୟକ ନାହିଁ ସେମିତି, ଏମିତିରେ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ରାଇତାଟି, ଯେଉଁଟାକି କଖାରୁ ନାଡ଼ି ଆଉ ପତ୍ରର ରାଇତା। ତ ଏବେ ଖାଇବା ପାଇଁ ମୁଁ ରେଡ଼ି ଅଛି। ଦହି ତରକାରୀ, କଲରା ଭଜା, ଆଳୁ ଭର୍ତ୍ତା ଆଉ ସେଇ ରାଇତା ଭାତ ସହିତ। ଆଜିକାର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।